ଆରେ ସରକାର କରୁନାହାନ୍ତି ତୋର ସେ ବାଳୁଙ୍ଗା ଛତରା ସାଙ୍ଗମାନେ କହୁଛନ୍ତି ଆରେ ଏତେ ପାଠଘାଟ ପଢ଼ିଲୁ ସୋସିଆଲ ମିଡ଼ିଆ ଟିଭି ମୋବାଇଲ କେତେ କ'ଣ ଦେଖୁଛି କେତେ ସତର୍କ କରିବା ବି ତମମାନଙ୍କୁ କହୁଛି କି ତମ କାମଧନ୍ଦା କିଛି ନାହିଁ ଖାଲି ମୋବାଇଲ ଧରିକି ଫ୍ରି ଫାୟାର ପବ୍ଜି ଟାଙ୍ଗୁଆ ଭିଗୋ ଲାଇଫ୍ ଖାଲି ସେ ନେକେଡ଼ି ପିକ୍ଚର ଗୁଡା ଖାଲି ଦେଖୁଛି କି କଥା ଏଗୁଡ଼ାକ ଏ ଲଜ୍ଜା ବାପା ତମେ ମୋଠୁ ଅଧିକ ଜାଣିଛ ମୋବାଇଲ ବିଷୟରେ ଅଧିକ ଜାଣିଛ ଟିଭି ସମାଚାର ରେଡିଓ ବିଷୟରେ ତମେ ମୋଠୁ ଅଧିକ ଜାଣିଛ ବାପା କହୁଛ ବାପା ତମର ଯଦି ସେତିକି କାତ ଥାନ୍ତା ତାହେଲେ ବୋଉ କାହା ସହିତ ଫେରାର ହେଇକି ପଳେଇ ନଥାନ୍ତା କହିଲେ କ'ଣ ନା ବାପା ଏ ହଲାସ ହଲାସ ନା ମୋ ପାଟିରୁ କ'ଣ ବାହାରୁଛି ଆଉ କିଛି ତ ସଂସାରରେ ନାଁ ମିଳିଲାନି ହଲାସ ଏପଟେ ସାଙ୍ଗମାନେ ସେଇ ନାଁକୁ ନେଇକି ମୋତେ କେତେ କଥା କରି ଚିଡ଼ଉଛନ୍ତି ତମକୁ ବାପା ଡାକିବା ମୋତେ ଖରାପ ଲାଗୁଛି ହଲାସ ମୋ କଥା ଶୁଣ ଦେଖୁଛ ଲକ୍ଷ୍ମୀ ଆରେ ଦେଖୁଛ ଆଜି ତମ ପୁଅକୁ ଆରେ କେତେ ଶ୍ରଦ୍ଧାରେ ମୁଁ ତା ନାଁ ଦେଇଥିଲି ହଲାସ ଆଉ ଆମେ ଦି ଜଣ ମିଶିକି କେତେ କଷ୍ଟରେ ତାକୁ ଜନ୍ମ କରିଥିଲେ ଦେଖୁଛ ଆଜି କେବଳ ତମର ଯୋଗୁଁ ସେ ମୋ ମୁହଁରେ ଜବାବ ଦେଉଛି କହୁଛି ତା ମା କୁଆଡ଼େ କୋଉ ମକାବାଲା ସହିତ ଫେରାର ହେଇଗଲା ହେ ଲକ୍ଷ୍ମୀ ତମେ କହୁନ କାହିଁକି କେତେ ଭଲ ପାଉଥିଲି ନା ତତେ ମୁଁ କାଇଁ ଛାଡ଼ି ପଳେଇଲୁ କଣ ଅସୁବିଧା ହେଲା ଗୋଟେ ଛାଡ଼ି ତ ଗଲୁ ଗଲୁ ଗୋଟେ କୋଳାଙ୍ଗାର ପୁଅ ଜନ୍ମ କରିଦେଇଗଲୁ ଯେ ଏବେ ସେ ମୋ ଉପରେ ଦାଉ ସାଜୁଛି ଯୁଗ ଆସି କୋଉଠି ପାଇଲାଣି ମୋ କଥା କିଛି ବୁଝୁନି ଏ ଲକ୍ଷ୍ମୀ ଲକ୍ଷ୍ମୀ ଜବାବ ଦିଅ ଲକ୍ଷ୍ମୀ କାହିଁ ସେ ବେଙ୍ଗ ଭଳିଆ ରଡ଼ି ଛାଡ଼ୁଛ ଆସୁନ ରୋଷେଇ କରିବ ଭାତ ବସି ଦେଇ ଆସ